अष्टादश अध्याय युधिष्ठिर उवाच कहन्ति पण्डुक नन्दन शुणिमा हे मधुसूदन श्रावण शुक्ल एकादशी कहे केउ नामे भासी एकादशी पुण्यफल विधि सहिते आदिमूल कहिबा जहा शुणिन रे उत्सुक एबे स्वर्गपुरे। श्रीकृष्ण उवाच राजाए मन्त पचारन्ते आदरे कहन्ति अच्युते शुण हे नृप सावधान जे पाप हरा कथा मान ଯାହାର ଶ୍ରବଣରେ ହେଳେ ବାଜପେୟର ଫଳ ମିଳେ ପୂର୍ବେ ଦ୍ୱାପର ଯୁଗ ଆଦି ପାଇଣ ମହାସ୍ମତି ଗାଦି ଏକ ହିଁ ରାଜା ହେଲା ତହିଁ ନାମରେ ମହି ଜିତି କହି ସେହୁ ପାଳନା କଲା ମହି ସମସ୍ତେ ଯହିଁ ସୁଖୀ ହୋଇ ଏକାନୃପତି ହେଲେ ଦୁଃଖୀ କୂଳରେ ତନୟନ ଦେଖି ରୁଚିଲା ନାହିଁ ଧନ ମହି ସନ୍ତତ ପୁତ୍ର ଚିନ୍ତା କହି ପ୍ରାୟସ ନଥିଲେ ତନୟ ହୋଇ ଲୋକେ ଦୁଃଖମୟ ଚିନ୍ତାରେ ପୁରେ ନୃପତିର ଗଲା ସେ କାଳ ବହୁତର ଗୃହୀଙ୍କ ଗୃହ ସୁଖତର ନୋହିଲା ପୁତ୍ର ନୃପଙ୍କର ମନ୍ତ୍ରୀ ସହିତ ପ୍ରଜାଗଣେ ଡାକି କହିଲା ଦୁଃଖ ମନେ ଏ ଜନ୍ମେ ଜାଣି ଧର୍ମଲୋପ କରିମୁ ନାହିଁ ବିପ୍ରେ ଲୋକୋପ ଅନ୍ୟାୟ ଧନ ରଖି ନାହିଁ ବ୍ରହ୍ମସ୍ୱ ଦେବସ୍ୱ ବା କାହିଁ ନ୍ୟାୟର ଅପହାର କାହିଁ ପାପୀର ଧନ ଆଣି ନାହିଁ ପୁତ୍ରର ପରି ପ୍ରଜା ପାଳି ଧର୍ମରେ ଜିଣି ବସୁନ୍ଧରି ଦୋଷକୁ ଦେଖି ଦଣ୍ଡ ଦେଲି ଶିଷ୍ଟକୁ ସମ୍ଭାବନା କଲି ଏ ରୂପେ ଧର୍ମ ମାର୍ଗେ ଥାଇ କିମ୍ପା ପୁତ୍ରୀ ହେଲି ମୁହିଁ ଦିଜଉ ତମ ବିଚାରନ୍ତୁ ଯେ ବିଧି ଉପାୟ କରନ୍ତୁ ଏ ବାକ୍ୟ ଶୁଣି ନୃପତିର ସମସ୍ତେ କରି ସୁବିଚାର ନିଜର ବୃଦ୍ଧାବସ୍ଥା ଦେଖି ନୃପତି ହେଲେ ଅତି ଦୁଃଖୀ ଲୋମସ ଋଷିଙ୍କ ଉଦ୍ଦେଶ୍ୟ ଗଲେ ସମସ୍ତେ ବନ ଦେଶ ଏ ବନ ସେ ବନ ବୁଲିଲେ ବହୁତ ଆଶ୍ରମ ଦେଖିଲେ ନୃପତି ହିତ ମନେ ଧରି ଆଶ୍ରମ ମାନ ଅବଧରି ବୁଲନ୍ତେ ମୁନି କି ଦେଖିଲେ ତାହାଙ୍କ ନିକଟେ ମିଳିଲେ
ଏ ଘୋର ତର ତପକାର ନିତ୍ୟ ଆନନ୍ଦ ନିରହାର ଯେ ଜିତ କ୍ରୋଧ ନିରାମୟ ଜିତାତ୍ମା ଯେ ଅତି ସଦୟ ଯେ ସର୍ବ ତତ୍ତ୍ୱ ମାନ ଜାଣି ଧର୍ମ ତତ୍ତ୍ୱକୁ ପରିମାଣି ଅଛନ୍ତି ସନାତନ ହୋଇ ଯାହାକୁ ଦୀର୍ଘାୟୁଷ କହି ଯେ ବ୍ରହ୍ମ ସମତେ ସକାଶେ କଳ୍ପ କଳ୍ପକେ ଯାହା କେଶେ ଏକକୁ ଏକ ଶୀର୍ଣ୍ଣ ପାଏ ଏଣୁ ଲୋମସ ନାମ ହୁଏ ଭୂତ ଭବିଷ୍ୟ ବର୍ତ୍ତମାନ ଯେ ଜାଣେ ତ୍ରିକାଳକୁ ଜାଣ ଦେଖିଏ ମହାମୁନି ପାଦ ସମସ୍ତେ ଛାଡ଼ିଣ ବିଷାଦ ଆନନ୍ଦେ ହେଲେ କୁହା କୁହି ଭାଗ୍ୟବଶରୁ ଦେଖିଲଇ ସେ ପ୍ରଜା ମନ୍ତ୍ରୀ ପୁରୋହିତ ପ୍ରଣାମ କଲେ ଏକ ସମସ୍ତ ପଡ଼ିଲେ ଦଣ୍ଡ ପରି ଦୂରେ ମୁନିଙ୍କ ଚକ୍ଷୁର ଆଗରେ ଦେଖି ତାହାଙ୍କୁ ମୁନିବର ବୋଲନ୍ତି ବଚନ ମଧୁର ଲୋମସବାଜ କହିଲେ କିମ୍ପା ଆଗମନ କିଏଥି ତୁମ୍ଭର କାରଣ କିମ୍ପାଇଁ ହୋଇ ଆନନ୍ଦିତ ସ୍ତୁତି କରୁଛ ଅତି ମାତ୍ର କହୁଁ ଯେ ଅଛୁ ଆମ୍ଭେ ସତ କରିବୁ ନିଶ୍ଚେ ଜାଣହିତ ତାଦୃଶ ମାନଙ୍କର ଜନ୍ମ ପରର ଉପକାର କାମ ଜନାବାଚ ଶୁଣ କହୁଛୁ ମହାମୁନେ କାରଣ ଆମ୍ଭ ଆଗମନେ ଜନ୍ମିଲା ଏକ ସଂଶୟ କରତା ଛେଦନ ଉପାୟ ସମସ୍ତ ଶାସ୍ତ୍ର ମାନ ଜାଣି ପରମ ତତ୍ତ୍ୱ ପରିମାଣି ତୁମ୍ଭର ସମ ନାହିଁ ମୁନି ହେଲେ ବା ହେବ ପଦ୍ମଯୋନି ଆମ୍ଭେ ସମସ୍ତେ ମହାସତୀ ପୁରର ପରଜା ପ୍ରଭୃତି ଆସିଲୁ ଶୁଣି ତୁମ୍ଭ କୀର୍ତ୍ତି କରିବ ମନରଥ ତୃପ୍ତି ଏ ମହାରାଜା ମହିଜିତ ପ୍ରଜାପାଳନେ ପିତୃବ୍ରତ ତାହାଙ୍କୁ ପୁତ୍ରହୀନ ଦେଖି ବିଷାଦେ ହୋଇ ଅଛୁ ଦୁଃଖୀ ଏ ତାଙ୍କ ମିତ୍ର ପୁରୋହିତେ ଅଇଲେ ଆମ୍ଭର ସଙ୍ଗତେ ତପସ୍ୟା କରଣେ ଅଇଲୁ ଭାଗ୍ୟରୁ ତୁମ୍ଭଙ୍କୁ ଦେଖିଲୁ ମହାତ୍ମା ଜନମାନଙ୍କର ଦର୍ଶନ ବହୁ ଶୁଭଙ୍କର ଏଣୁ ଜାଣୁଛୁ କାର୍ଯ୍ୟ ସିଦ୍ଧି କହନ୍ତୁ ଉପାୟ ଯେ ବିଧି ଶୁଣିଏ ପରି ତାଙ୍କ ବାଣୀ ମୁହୂର୍ତ୍ତେ ଧ୍ୟାନ କରି ମୁନି ତା ପୂର୍ବ ଜନ୍ମ କୃତ ଜାଣି କହିଲେ ତତ୍ତ୍ୱ ପରିମାଣି ଲୋମସବାଜ
ପୂର୍ବଜନ୍ମରେ ମହିଜିତ ବୈଶ୍ୟଯୋନିରେ ହୋଇଜାତ ଦଶାରୁ ଦନହୀନ ହେଲା ଏଣୁ ନୃଶଂସ କର୍ମ ହେଲା ବାଣିଜ୍ୟ କର୍ମେ ରତ ହୋଇ ଗ୍ରାମରୁ ଗ୍ରାମାନ୍ତର ଯାଇ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଦଶମୀ ଦିବସ ପ୍ରତ୍ୟକ୍ଷ ଏଦିନ ମଧ୍ୟାହ୍ନ କାଳରେ ତୃଷାରେ ଚିତ ଜଳ ଠାରେ ଦେଖି ଗୋପିକା ସେ ସତ୍ୱର ଗଲା ସେ ପିଇବାକୁ ନୀର ସବସ୍ୟା ହୋଇ ସେହି କାଳେ ମିଳିଲା ଏକ ଗାଈ ଜଳେ ନିଦାଘେ ଆର୍ତ୍ତ ତୃଷାବନ୍ତ ହୋଇ ପିଅନ୍ତେ ସେ ବହୁତ ଘଉଡ଼ି ଦେଇ ସେ ଗାଈକି ଆପେ ପିଇଲା ପୟ ଦେଖି ସେ ପାପ କର୍ମେ ରାଜନ ଜାଣ ହୋଇଲା ପୁତ୍ରହୀନ ପ୍ରାକ୍ତନରେ ତୃଷାରେ ଚିତ ଜଳ ଠାରେ ଦେଖି ଗୋପିକା ସେ ସତ୍ୱର ଗଲା ସେ ପିଇବାକୁ ନୀର ସବସ୍ୟା ହୋଇ ସେହି କାଳେ ମିଳିଲା ଏକ ଗାଈ ଜଳେ ନିଦାଘେ ଆର୍ତ୍ତ ତୃଷାବନ୍ତ ହୋଇ ପିଅନ୍ତେ ସେ ବହୁତ ଘଉଡ଼ି ଦେଇ ସେ ଗାଈକି ଆପେ ପିଇଲା ପୟ ଦେଖି ସେ ପାପ କର୍ମେ ରାଜନ ଜାଣ ହୋଇଲା ପୁତ୍ରହୀନ ପ୍ରାକ୍ତନ ଦାନ ପୁଣ୍ୟ ବଳେ ନୃପ ହୋଇଲା ମହିତଳେ ପ୍ରଜାବାଜ ପୁରାଣେ ଶୁଣା ଅଛି ମୁନେ ପାପର କ୍ଷୟ ହୁଏ ପୁଣ୍ୟେ ପୁଣ୍ୟର ଉପଦେଶ ଦିଅ ଜଣେ ହୋଇବ ପାପ କ୍ଷୟ ଦୟା କରିଣ ତପବନ୍ତ ମୋରୂପେ ମାହି ସ୍ମତି କାନ୍ତ ପାଇବେ ବଂଶଧର ପୁତ୍ର ସଗୋତ୍ର ହୋଇବ ପବିତ୍ର ଲୋମସୋବାଜ ଶ୍ରାବଣ ଶୁକ୍ଳ ଏକାଦଶୀ ଯାହାକୁ ପୁତ୍ରାଦିଆ ଭାସି ଏକାଦଶୀ ମହାବ୍ରତ କର ସମସ୍ତ ବିଧିମତ ସେ ପୁଣ୍ୟ ନିର୍ମଳ ମାନସେ ଦେବନୃପତି ପୁତ୍ର ଆସେ ଏ ରୂପେ କରନ୍ତେ ନୃପର ଅବଶ୍ୟ ହେବ ବଂଶଧର ଶୁଣିଲ ମସ ସିଦ୍ଧବାଣୀ ନୃପର ପୁତ୍ର ହେଲା ମଣି ଆନନ୍ଦେ ମୁନିଙ୍କି ପ୍ରଣମି ଗଲେ ସମସ୍ତ ନିଜ ଭୂମି ପ୍ରଜାପ୍ରଭୃତି ପୁରୋହିତ ଏଠାରୁ ଶୁଣି ନିଜ ହିତ ଅତ୍ୟନ୍ତ ଆନନ୍ଦିତ ହୋଇ କାଳ ଆଗମ ଚାହିଁ ରହି କାଳବଶରୁ ସେ ଶ୍ରାବଣୀ ପ୍ରବେଶ ହେଲା ଆଜ ଜାଣି ସମସ୍ତ ପ୍ରାତ ସ୍ନାନ ସାରି ନୃପ ସହିତେ ନର ନାରୀ ବାଞ୍ଛିତ ପ୍ରାପ୍ତ ସଂକଳ୍ପିଲେ ପୁତ୍ରଦା ବ୍ରତ ଆରମ୍ଭିଲେ ଯଥାବିଧିରେ ବ୍ରତ କରି ଜାଗ୍ରତ ହୋଇ ନର ନାରୀ ଦ୍ୱାଦଶ ଦିନେ ସ୍ନାନ କରି ବିପ୍ର ତିଥି ପୂଜା କରି ରାଜାକୁ ପୁଣ୍ୟ ସମର୍ପିଲେ ସୁପୁତ୍ର ପାଓ ତୁ ବୋଇଲେ
ପୁଣସି ଉକାର କରି ରାଜା କରି ଦେବତା ଦ୍ୱିଜ ପୂଜା ଦ୍ୱାଦଶୀ ହବିଷ୍ୟ ସାରିଲେ ବୈଷ୍ଣବ ସଙ୍ଗେ ଦିନ ନେଲେ ରାଣୀ ପୁତ୍ରାଦା ଫଳ ପାଇ ଶୋଭନ ଗର୍ଭବତୀ ହୋଇ ଶୁଭ ଦିନରେ ଯଥା କାଳେ ସେ ରାଣୀ ପୁତ୍ର ଜନ୍ମ କଲେ ଶ୍ରାବଣ ଶୁକ୍ଳ ଏକାଦଶୀ ଏ ରୂପେ ପୁତ୍ରାଦି ବିକାଶୀ ଦୁଇ ଲୋକରେ ସୁଖ ଲୋଭ ଥିଲେ କର୍ତ୍ତବ୍ୟ ହୋଇବ ଶ୍ରାବଣ ଶୁକ୍ଳ ଦ୍ୱାଦଶୀରେ ରବିର ହନ୍ତେ କର୍କଟରେ ଉଦ୍ଦେଶ୍ୟ ବାସୁଦେବ ଦେବ ପବିତ୍ରାରୋପଣ କରିବ ପବିତ୍ର କହିବା ଯେ ଶୁଣ ଜାଣି କରିବ ଆରୋପଣ ଖୈମର ଯତ ତାମ ହୋମ ବିଭବେ ଗୁଣ ଘେନିମ କୁଶ କୌଶେୟ ପଦ୍ମକାଶ ବ୍ରାହ୍ମଣୀ କର୍ତ୍ତୁକ କାର୍ପାସ ଏ ଗୁଣମାନଙ୍କୁ ଘେନିମ ସ୍ନାନ କରିଣ ତ୍ରିଗୁଣୀମ ଗ୍ରନ୍ଥି ଛିଦ୍ରକୁ ଅବଧରି ପୁଣିତା ତିନି ଗୁଣ କରି ଗୋଦହନାନ୍ତିରତ ଶେଷ ପୂର୍ବ ଦିବସେ ଅଧିବାସ ବିପ୍ରଙ୍କୁ ନମସ୍କାର କରି ତେବେ ସ୍ୱଧର୍ମେ ପରିଚାରି ଗୁରୁଙ୍କୁ ଆଗରେ ବସାଇ ଆସନ ପାଦାସନ ଦେଇ ପବିତ୍ର ସ୍ୱର୍ଣ୍ଣ ପାତ୍ରେ ଭରି ଦେବଗନ୍ଧାଦି ପୂର୍ବ ପରି ଆଉ ଯେ ବୈଷ୍ଣବ ବ୍ରାହ୍ମଣ ପୂଜିବ ଦେଇ ସୁଭୋଜନ ଏଥୁ ଦେବଙ୍କୁ ଉଦ୍ଧାରିବ ପବିତ୍ର କୃଷ୍ଣ ଅଙ୍ଗେ ଦେବ ରୁଦ୍ରର ମୂଳ ମନ୍ତ୍ରେ ଜାଣ ବିଷ୍ଣୁରେ ଶିବେ ବା ଅର୍ପଣ ବର୍ଷକୁ ବର୍ଷ ଆଚରିବ ପବିତ୍ରାରୋପଣ କରିବ ଏ ଶୋକ ସାଗର ସଂସାର ଯେବେ ତରିବା ଇଚ୍ଛା କର ଭକ୍ତି ମୁକ୍ତିରେ ଯେବେ ଲୋଭ ଏ ବ୍ରତ କେଭେ ନ ଛାଡ଼ିବ ବିଧିରେ କରିବ ଏ ବ୍ରତ ବିଧିଟି ଏଥିରେ ନିୟତ ଅନ୍ୟଥା ସମ୍ବତ୍ସରେ ପୁଞ୍ଜି ବିଫଳ ହୁଏ ଥାଅ ବୁଝି କରିଣ ପବିତ୍ରାରୋପଣ ମାହାତ୍ମ୍ୟେ ଶ୍ରବଣେ ଅର୍ଜୁନ ଏକାଦଶୀରେ ତ୍ରିତୟ କରି ପାପରୁ ମୁକ୍ତ ହୁଅ ପୁତ୍ରଦା ଏକାଦଶୀ କର ସୁପୁତ୍ର ସୌଖ୍ୟ